ଦେଖନ୍ତୁ ଆଜି ସୂର୍ଯ୍ୟପରାଗରେ ଉପମା ଡାଲମା ରାତି 3ଟାରୁ ଉଠିକି ହେଇଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଆଜି ହେଉଛି ସୂର୍ଯ୍ୟପରାଗରେ କିଛି ରୋଷେଇ ହୁଏନି, ହାଣ୍ଡି ଛାଡ଼ ହେଇସାରିଲାଣି, ଆଜି କିଛି ରୋଷେଇ ହବନି। ମମି ମାମା ରାତିରେ ଉଠି କ'ଣ କ'ଣ ରୋଷେଇ କରିଛନ୍ତି, ଆଜି କ'ଣ କ'ଣ ଖାଇବୁ, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଏବେ ମୁଁ ଲଡ୍ଡୁ ଖାଉଛି, ଆସନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି, ଆସନ୍ତୁ ଦେଖିବା। ସବୁ ଆଇଛନ୍ତି ଦେଖନ୍ତୁ ମୁହଁଟା କାହିଁ ନଚାଉଛ, କେତେ କଦଳୀ ଆଣିଛନ୍ତି। ଆଜି ଚୁଡ଼ା ଚକଟା ଖିଆ ହବ ବୋଲି କେତେ କଦଳୀ ଆଣିଛନ୍ତି ଦେଖନ୍ତୁ, କେତେ କଦଳୀ କେତେ କଦଳୀ ତାଙ୍କ ବାଇରେ ହେଇଥିଲା ସେ ଆଣିଛନ୍ତି। ଆଉ ମିଠା ଲାଗୁନି, ପୁରା ପାଚିଗଲେ ମିଠା ଲାଗିବ ନା, ପୁରା ପାଚିଗଲେ ମିଠା ନାଇଁ ତମେ କ'ଣ ଖାଇଛ କୁହ ସକାଳୁ? ସତରେ ଚୁଡ଼ା ଭଜା, ଚୁଡ଼ା ଚକଟା, ଚାହା, ଚୁଡ଼ା, ବ୍ରେଡ୍। ଓହୋ, ମା ସେଇ ରୁହ, ମା ରୁହ ହାତରେ ଫୁଟେଇ ଦେଉଛ ନା, ହାତରେ ଫୁଟେଇବେ ନା କ'ଣ ଗୋଡ଼ରେ ଫୁଟେଇବେ? କୋଉ ଗାଡ଼ି ନେଇକି ଯାଇଛ? ଚପଲ ଗଳି ପଡୁଛି ଗାଡ଼ି ଚଲାଉଛି। ଖଟିଆ ସେ ଦେଇ କହୁଥିଲା ଖଟିଆ ଗୋଡ଼ କୋଉଠି ଅଛି, ଖଟିଆ କୋଉଦିନ ପଇଲାଣି କୁଆଡ଼େ ଗଲା, ଖଟିଆ ଗୋଡ଼ କୋଉଠି ନାହିଁ ସବୁ କୁଆଡ଼େ ଗଲା। କେତେ ବାଣ ଫୁଟେଇଲ କାଲି? ଚାଲେ 3ଟା ରାତିରେ ଉଠିକି ଆମର ଉପମା ଡାଲମା ହେଇଛି। ଉପମା ଡାଲମା ହେଇଛି, ସେଥିପାଇଁ କିଛି ସଫାସଫି ହେଇନଥିଲା, ଏବେ ସଫାସଫି ହବ। ଦେଖନ୍ତୁ କେତେ ଗଦା ହେଇଛି, ଦିନେକେରେ ଏତେ ସଫା, ସବୁ ସଫା କରିସାରିଲାଣି, ଆହୁରି ଅଛି। କେତେ ସଫା, ଏତ ସଫା ହବ। ଉପମା ଡାଲମା ଆମର 3ଟା ରାତିରୁ ଉଠିକି ଆମେ ଉପମା ଡାଲମା ଜଳ କରି ପିଉଛନ୍ତି। ଦେଖନ୍ତୁ ଆଜି ଯେହେତୁ ଭାତ ଖାଇବେନି ସେଥିପାଇଁ ଲେମ୍ବୁ ଜଳ କରି ପିଉଛନ୍ତି। ଦେଖନ୍ତୁ ଆଜି ସୂର୍ଯ୍ୟପରାଗରେ ଉପମା ଡାଲମା ଏ 2 ଜଣ ଖାଉଛନ୍ତି ବସି, ଭଲ ଲାଗୁଛି, ଟେଷ୍ଟି। ଭୋକ ଗଲାଣି ନା, କହୁଛି ଭାତ ଖାଇବି। ବଇଛି ଗଳା ଖାଇବ, କାଲି ଭୋଜି ଖାଇବ, ତା ପୂର୍ବରୁ ପେଟ କ୍ଲିୟର କରିବାକୁ ଆଜି ପୁରା ଖାଇ ବୁଝିପାରିଲ। ଦେଖନ୍ତୁ ଏବେ ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ଇଏ କ'ଣ? ଇଏ ଛେନା, ଇଏ ନଡ଼ିଆ, ଇଏ ଚୁଡ଼ା, ଆଉ ଯେଉଁ କଦଳୀ ଏବେ ନନାଙ୍କ ପାଇଁ ଦେଇ ଚକଟିକି ଦେଉଛନ୍ତି। ଦେଖନ୍ତୁ ଚୁଡ଼ା, ନଡ଼ିଆ ସବୁ, ଦେଖନ୍ତୁ କ୍ଷୀର। ସିନୁ ଚୁଡ଼ା, ଚିନି, ନଡ଼ିଆ, କଦଳୀ, Kamu pakai ini.
କଦଳୀ ପକେଇଲେ ଯଦି କାଟିବ ମୁଁ ଖାଇକିନି ବସିଲେଣି ଚୁଡ଼ା ଏବେ ଆଉ ସେ ତାଟିଆରେ ଥୋଇଲେ ମୁଁ ପ୍ଲେନ୍ ଖାଇବି ତୁ ମୁଁ କରୁ ଖଣ୍ଡିରେ ତ ଗଳା ହେଇଗଲା କିନ୍ତୁ ଦେଖନ୍ତୁ ଏବେ ରେଡି ହେଇଗଲା ପ୍ରସ୍ତୁତି ଚାଲିଛି କ'ଣ ଚକଟି ସାରିଲଣି ସବୁ ଚକଟି ସାରିଲଣି ହାଁ ସବୁ ପକେଇ ସାରିଲଣି ନଡ଼ିଆ ଫଡ଼ିଆ ସବୁ କ'ଣ ନଡ଼ିଆ ଛେନା କ୍ଷୀର କଦଳୀ ଖୁଡ଼ି ଏବେ ଚିଣ୍ଟୁ ପାଇଁ ଚକଟି ସାରିଲେଣି ଦେଖନ୍ତୁ ହେଇଗଲା ଚୁଡ଼ା ଚକଟା କାକୁଡ଼ି ଯେଉଁ କାଟିଥିଲ କାହିଁ ଏଇତିକ କିଏ ଖାଇବେ ତମେ ମାନେ ହାଁ ଚକଟିକିନା ଲେମ୍ବୁ ପକେଇ ଚକଟିକି ସାଲାଡ଼ କରିକି ଚୁଡ଼ା ଭଜା ମମ୍ମି ଏଗୁଡ଼ା ଚୁଡ଼ା ଭଜା ଏଗୁଡ଼ା ଚୁଡ଼ା ଭଜା ଚୁଡ଼ା ଭଜା ନଡ଼ିଆ କାକୁଡ଼ି ଲେମ୍ବୁ ଚକଟା ପିଆଜ ଝୁଅ ଖାଇସାରିଲେଣି ସେ କ'ଣ ଖାଇଲେ ଦାଦା ଇଏ ମୋ ଚୁଡ଼ା ଭଜା ଚାହା ନଡ଼ିଆ ନାଇଁ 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 ଯଦି এই ভিডিওটি ଭଲ ଲାଗିଲା ତ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଲଭ୍ ୟୁ ବାଇ ବାଇ।